ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକୁମାର, ମୋ ଚ୍ୟାନେଲ୍ ରାଜକୁମାର ବ୍ଲଗ୍ସ ନମ୍ବର ୱାନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଯିବୁ ବାନ୍ଦଣା। ଆପଣମାନେ ଜାଣିଥିବେ ବାନ୍ଦଣା ପର୍ବ ମୟୂରଭଞ୍ଜରେ ହୁଏ, ତ ଆମେ ବାନ୍ଦଣା ଦେଖିବା ପାଇଁ ଯିବୁ। ଆଉ ଚାଲନ୍ତୁ ଯିବା, ଆଉ ବାନ୍ଦଣା କେମିତି ହୁଏ ଆପଣମାନଙ୍କୁ ଦେଖାଇବୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବାନ୍ଦଣା ଦେଖିବା ପାଇଁ। ମୁଁ ଏବେ ଚାଲିଲି ବାନ୍ଦଣା ଦେଖିବା ପାଇଁ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ବହୁତ ମଜାଦାର ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆଉ ଯେଉଁ ଜାଗାରେ ବାନ୍ଦଣା ହେଉଛି ସେ ଗାଁର ନାଁ ହେଉଛି ପଥରନେଶା। Thank you.
ଆଜ୍ଞା।